ବି ଦିନେ ଉଠିବାରେ ଲେଟ୍ ହେଇଗଲା ଆଉ ହଜବ୍ୟାଣ୍ଡ ଆଉ ଶାଶୁ ଶ୍ୱଶୁର ମୋତେ ବାଡ଼େଇଲେ ବାଡ଼େଇଲେ ଘରକୁ କହିଦେଲେ ଆଉ ଡାଇଭର୍ସ ନୋଟିସ୍ ପଠାଇଛନ୍ତି। ମୋର ଭୁଲ ହେଇଯାଇଛି ବୋଲି ମୁଁ କହିଲି, ବଟ୍ ସିଏ ଶୁଣି ନାହାନ୍ତି। ମୋର 3 ଇୟର୍ସର ବେବି ବୟ ଅଛି। ପଢ଼ିଲା ସବୁ ମାଖେ ଲୁହ ଆସିଯାଉଛି କାହିଁକି ମାନେ ଉଠିବାରେ ଶାଶୁଶ୍ୱଶୁରଙ୍କୁ ବାଡ଼େଇବା କଥା, ତାକୁ ଡାଇଭର୍ସ ଦେବା କଥା, ତିନି ଚାରି ଦିନ ଛୁଆ ବି ଅଛି କ'ଣ କହୁଛନ୍ତି। ସୋ ଗୋଟେ ବି ବୟ जय जगन्नाथ संगे मैंने समस्त को नमस्कार। आशा कर समस्त भर थे आज्ञा आप समस्त को आ गए नुआ लोक स्वागत करुच्छे। सो मुझ रिसेंटली कम्युनिटी रे गोटे पोस्ट पकई थी कि जहाँ भी आपन मानकर प्रश्न किसी अच्छी देन दिल खोल के आप पचारतु जहाँकि रिप्लाई देवी। सो एमती कि पॉइंट्स अच्छी कि आपण भाई कौन जॉब करती एंड गोटे प्रश्न बारंबार बारंबार आसी ଆପଣ ଭାଉଜ ପ୍ରେଗନେଣ୍ଟ ଅଛନ୍ତି କି। ଏ ପ୍ରଶ୍ନଟା ତ ସବୁ ଭିଡ଼ିଓରେ ଆସୁଛି, ଆପଣ ଭାଉଜ ପ୍ରେଗନେଣ୍ଟ ଅଛନ୍ତି କି ନାହାନ୍ତି ବୋଲିକି। ଆଣ୍ଡ ତାପରେ ରିଙ୍କି କାହାକୁ ଡରନ୍ତି, କାହାକୁ ଅଧିକା ଇଏ କରନ୍ତି, ଆଣ୍ଡ ମୁଁ କାହା ସହିତ କମ୍ଫର୍ଟ ଜୋନ୍ରେ ଅଛି, ଭାଉଜଙ୍କ ସହିତ ନା ଆଙ୍କ ସହିତ। ସୋ ଏମିତି କିଛି କମେଣ୍ଟସ କିଛି ଅଛି। ତା'ହେଲେ ତ ମୋ ପ୍ରଫେସନାଲ କ'ଣ, ମୁଁ କ'ଣ କରେ, ମୋ ବାବା କ'ଣ କରନ୍ତି, ଆଣ୍ଡ ଏମିତି ଛୁଆମାନଙ୍କୁ ନେଇକି କିଛି କମେଣ୍ଟସ କିଛି ଅଛି। ସୋ ଟିକନିକ୍ କରିକି ସବୁ ଜଣେଇବି ଆଣ୍ଡ ଭାଇଙ୍କ ସାଲାରି କେତେ, ମୋ ସାଲାରି କେତେ, ଏସବୁ ସବୁ ପଚାରୁଛନ୍ତି। ସୋ ଚାଲ ସବୁ ଗୋଟେକୁ ସବୁ ଆନ୍ସର୍ ଦେଇଦେବା। ଚାଲନ୍ତୁ ଦେଇ ନକଲେ ଏଇଟାକୁ ଆମେ ଷ୍ଟାର୍ଟ କରିଦେବା। ସେମାନେ ପଣ୍ଡା ଲେଖିଛନ୍ତି, ଭାଇ ପ୍ଲିଜ୍ ତାଙ୍କ ପୁଅର ବର୍ଥଡେ ବୋଲି କହିଛନ୍ତି। ସୋ ତାଙ୍କ ୱିଶ୍ କର ବୋଲି କହିଛନ୍ତି। ସୋ ଆଜ୍ଞା ଆମେ ତ କେବେ ଏମିତି ବର୍ଥଡେ ବିଷୟରେ କିଛି କରିନୁ, ବଟ୍ ଓଟା ତ 10 ଦିନ ପୂର୍ବରୁ ମୁଁ ପୋଷ୍ଟ କରିଥିଲି, ବଟ୍ ଏବେ ଏଇ ତାଙ୍କ ପୁଅ ଜନ୍ମ ତ ହେଇସାରିଥିବ। ବଟ୍ ଏନି ହଉ ବିଲେଟେଡ୍ ହାପି ବର୍ଥଡେ। ତାଙ୍କ ନାଁ ହେଉଛି ଚନ୍ଦନ, ଆଦିତ୍ୟ ଚନ୍ଦନ, ହାପି ବର୍ଥଡେ। ଆଣ୍ଡ ସସ୍ମିତେ କେବେ ଲିଙ୍ଗରାଜ ଟେମ୍ପଲକୁ ଆସୁନ। ସୋ ମୁଁ ତ କେବେ ଯାଇନି, ଆପଣ ଯାଇଛନ୍ତି ଲିଙ୍ଗରାଜ ଟେମ୍ପଲ? ସୋ ସେଠାରେ ନଜର ମୁଁ ଦେଖିନି, ବଟ୍ ବହୁତ ବହୁତ ଇଚ୍ଛା ବି ଅଛି ମୋର କିଛି, ମାନେ ଓଡ଼ିଶାରେ କିଛି ଟୁରିଷ୍ଟ ପ୍ଲେସ୍ କିଛି କିଛି ଅଛି ତ ବୁଲିବା ବୋଲିକି, ବଟ୍ ଟାଇମ୍ ମିଳୁନି। ବଟ୍ ଯେଉଁଦିନ ବି ଟାଇମ୍ ମିଳିବ ଡେଫିନେଟଲି ଓଡ଼ିଶାରେ ମୁଁ ଯେମିତିକି କୋଣାର୍କ ଟେମ୍ପୁଲ ହଉ କି ଲିଙ୍ଗରାଜ ଟେମ୍ପୁଲ ହଉ ସବୁ କେବେ ଦେଖିବା ଆଉ। ଆଣ୍ଡ ନନ୍ଦିନୀ ବେହେରା ଲେଖିଛନ୍ତି, ତମର ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ତମେ କେବେ ଓଡ଼ିଶା ଆସିବ କୁହ, ଆଉ ରିଙ୍କି ଦିଦିଙ୍କ ସ୍ମାଇଲ ବହୁତ ସୁନ୍ଦର। ସୋ ଓଡ଼ିଶା ତ ଯିବୁ, ଭାଇ ବହୁତ ଶୀଘ୍ର, ଭାଇର ଭାଉଜ ବହୁତ ଶୀଘ୍ର ଗାଁକୁ ଯାଉଛନ୍ତି, କାହିଁକି ମାନେ ପିଲାଙ୍କ ଛୁଟି ହେଇଗଲାନି। ସୋ 2 ମନ୍ଥସ୍ ପାଇଁ ପିଲାଙ୍କ ଛୁଟି ଅଛି। ସୋ ଗୋଟେ ମାସଙ୍କ ରହିଲା ରିଙ୍କିଙ୍କର, ଗୋଟେ ମାସ ଭାଉଜଙ୍କର। ସୋ ଭାଉଜ ଫେରିକି ଆସିଲା ପରେ ରିଙ୍କି ଗାଁକୁ ଯିବେ। ସୋ ବହୁତ ଶୀଘ୍ର ଆସିବୁ, ଯେଉଁଦିନ ବି ଆମେ ଆସିବୁ, ବଟ୍ ଏବେ ନାହିଁ, ଆଉ ଟାଇମ୍ ଅଛି, ଯେବେ ବି ଆସିବୁ ଆପଣ ଜଣେଇବେ। ନାନୀ ଯାଇକି ଆସିବି ଗୋଟେ ମାସ ରହିକି, ତାପରେ ମୁଁ ଯିବି। ମୋର ଗୋଟେ ମାସ ନୁହଁ, ମାନେ ମାସେ ହଉନି ଆଉ। ଆଣ୍ଡ DKL ବ୍ଲଗର ସ୍ୱିଟ ସିଏ ଲେଖିଛନ୍ତି, ଢେଙ୍କାନାଳ କେବେ ଆସୁଛ, ଆଉ ତମ ଫ୍ୟାମିଲି ବହୁତ ଭଲ, ଗଡ୍ ବ୍ଲେସ୍ ୟୁ ଆଣ୍ଡ ଲଭ୍ ୟୁ ଭାବିଜୀ। ସୋ ସେ ଭାବିଜୀକୁ ଲଭ୍ ୟୁ ଲେଖିଛନ୍ତି DKL ବ୍ଲଗର। କୁହନ୍ତୁ ରାଜଶ୍ରୀ ସାହୁ, ମ୍ୟୁଜିକ ଭିଡିଓ କେବେ ଆସିବ? ସୋ ମ୍ୟୁଜିକ ଭିଡିଓ କେବେ ଆସିବ କରିବା, ରିଙ୍କି ଯେତେବେଳେ ସ୍ଲିମ୍ ହେବେ ସେଇଥିରେ କରିବ। ରିଙ୍କି ଏବେ ଟିକେ ମୋଟା ହେଇଗଲେ, ରିଙ୍କିର ଉପରେ ଟାର୍ଗେଟ ଅଛି, ରିଙ୍କି ତ ଖାଲି ମୋଟା ଦେ ନା। ଠିକ ଅଛି, ଆପଣ ମାନେ କମେଣ୍ଟ ଲେଖନ୍ତୁ ରିଙ୍କି ମୋଟା କି ମୁଁ ମୋଟା। ଠିକ ଅଛି, ମୁଁ ତ ମୋଟା, ମୁଁ ଜାଣିଛି ମୁଁ ମୋଟେ। ହଁ ତ ସେଇଆ ସେଇଆ ତ ମୁଁ କହୁଛି, ରିଙ୍କି ଯେତେବେଳେ ସ୍ଲିମ୍ ହେବେ ସେତେବେଳେ ଆମେ ଯେତେବେଳେ ଭିଡିଓ ବନେଇବା। ଦି ଜଣ ଯାକ ସ୍ଲିମ୍ ହେବ ସେତେବେଳେ ଭିଡିଓ କରିବୁ କହୁନ। ଆରେ ମୋ ସାଙ୍ଗେ ସାଙ୍ଗେ ହେଇଯିବି ସ୍ଲିମ୍, ତୁ ନ ୱାର୍କଆଉଟ କରିକି ଡାଏଟ କରିକି, ମୁଁ ଏଇଟା ଘର କାମ କରିକି ମୁଁ ବି ସ୍ଲିମ୍ ହେଇଛି। ଆଚ୍ଛା ଠିକ ଅଛି, ଠିକ ଅଛି, ଆମେ ଦୁଇ ଜଣ ସ୍ଲିମ୍ ହଉ ଆମେ
ଭିଡିଓ କରିବୁ ଆଉ। ସସ୍ମିତା ସାହୁ ଭାଇ ହାଇଦ୍ରାବାଦରେ କୋଉ ଜାଗାରେ ରହୁଛନ୍ତି ଆପଣ? ସୋ ହାଇଦ୍ରାବାଦରେ କୋଉ ଜାଗାଟା ହଉଛି ଏଇଟା ବହୁତ ବି କମେଣ୍ଟ ଆସିଛି। ସୋ ଆମେ ହାଇଦ୍ରାବାଦରେ ରହୁଛୁ, ଇନଷ୍ଟାଗ୍ରାମରେ ବି କେତେ ଜଣ କମେଣ୍ଟ କରିଥିଲେ ମୁଁ ବି ଦେଖିଲି ମୋ ହାଇଦ୍ରାବାଦ। ସୋ ECIL କୁଶାଇଗୁଡ଼ା ରାଧିକା ଲେନରେ ଆମେ ରହୁଛୁ। ସୋ ସିକିନ୍ଦ୍ରାବାଦ ଠୁ ଷ୍ଟେସନ ସିକିନ୍ଦ୍ରାବାଦ ଠୁ ଆମ ECIL ହେଇଯିବ ଆଜ୍ଞା 8-9 kilometers ଖଣ୍ଡେ। ସୋ ସେଇ ପାଖାପାଖି ଆଉ ମାନେ 9-10 kilometers ପାଖାପାଖି ସିକିନ୍ଦ୍ରାବାଦ ଭିତରେ ଆମେ ରହୁଛୁ। ନାୟକା ସୀମା 6034 ରିଙ୍କି ମୋଟା ହେଲେ ବି ସୁନ୍ଦରୀଟେ। ହଁ ଆଜ୍ଞା, ସେ କଥଲି ହେଲେ ବି ସେ ସୁନ୍ଦରୀଟେ। ପୁଣି ତାଙ୍କରି କମେଣ୍ଟ ସେଇ ନାୟକା ସୀମା 6034 ଭାଇ ତମ ଫ୍ୟାମିଲିର ଖୁସି ଦେଖିଲେ ଆଖିରୁ ଲୁହ ଆସିଯାଏ। ସୋ ଥ୍ୟାଙ୍କ ୟୁ। ସେଟା ବି ଆମେ ଫ୍ୟାମିଲିରେ ବି ଯେତେ ବି ଯାହା କଷ୍ଟ ଆସେ ଆମେ ଦବେଇକି ରଖୁ। ଜଣ ମାନେ ଇଚ୍ ଅଦର୍କୁ ଜଣ ଜଣକୁ ଆମେ ବୁଝାଉ, ସାହାଯ୍ୟ କରୁ। ଯେମିତିକି ଭାଇର କିଛି ପ୍ରୋବ୍ଲେମ୍ ହେଲା ଭାଇ ମୋତେ ହେଲ୍ପ କଲା, ଯଦି ମୋର କିଛି ପ୍ରୋବ୍ଲେମ୍ ହେଲା ମୁଁ ଭାଇ ମୋତେ ହେଲ୍ପ କରେ। ଯଦି ଆମ ଦୁଇ ପୁଅଙ୍କର ଯଦି କିଛି ସିଚୁଏସନ୍ ଟିକେ ଦୁଇ ଭାଇ ଝଗଡ଼ା ହେଇଥିଲେ ବାପା ମା ଆସିକି ଆମ ଦୁଇ ଜଣ ବୁଝାନ୍ତି, ଆରେ ପୁଅ ଏମିତି ନୁହଁ ସେମିତି ନୁହଁ ଏମିତି ରହ ସେମିତି ରହ। ଯଦି ବି ଦୁଇ ଯାହା ଭିତରେ ଯଦି କିଛି ଝଗଡ଼ା ହେଇଯାଏ କି ଆମ ସ୍ୱାମୀ ସ୍ତ୍ରୀ ଯଦି କିଛି ଝଗଡ଼ା ହେଇଯାଏ ଦେନ୍ ବାପା ବୋଉ କି ମମି ଆସିକି ଆମକୁ ବୁଝାଉ ଚେଷ୍ଟା କରନ୍ତି। ସେ ଓଟା ହେଲା ଗୋଟେ ଆଡ଼ଭାଣ୍ଟେଜ୍ ଅଫ୍ ଜଏଣ୍ଟ ଫ୍ୟାମିଲି। ସୋ ଜଏଣ୍ଟ ଫ୍ୟାମିଲିରେ ଆପଣ ଯଦି ରହୁଛନ୍ତି ଦେନ୍ ଏଉଟା ଆପଣ ମାନେ ପ୍ଲସ୍ ପଏଣ୍ଟ ଆପଣମାନଙ୍କୁ। ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଦେନ୍ ବଡ଼ ଲୋକ ଆସିକି ସାଙ୍ଗେ ସାଙ୍ଗେ ତମକୁ ଜବତ କରିବେ କି ନହେଲେ ତମକୁ ବୁଝିବେ କି ଏଇଟା ଏମିତି ନୁହଁ ଏମିତି। ସେଥିପାଇଁ ଆମେ ଜଏଣ୍ଟ ଫ୍ୟାମିଲିକୁ ଚୁଜ୍ କରିଛୁ। ସେ ଜଏଣ୍ଟ ଫ୍ୟାମିଲିରେ ହିଁ ଆମେ ଅଛୁ। ଅମିନାକ 2903 ସେ ଲେଖିଛନ୍ତି ଭାଇ ଟ୍ୱିନ୍ସ ବେବିଙ୍କର ନାଁ କ'ଣ? ସୋ ଟ୍ୱିନ୍ସ ବେବିଙ୍କର ନାଁ ହେଉଛି ଲକି ମିକି। ସୋ ବଡ଼ ନାଁ ହେଉଛି ମିକି, ସାନ ନାଁ ହେଉଛି ଲକି, ନିକ୍ ନେମ୍। ଆଣ୍ଡ ଆସିଲି ନାଁ ହେଲା ତାଙ୍କର ନାଁ ହେଉଛି ତ୍ରିଚିକା ରାଜପୁତ ଆଣ୍ଡ ରିଚିକା ରାଜପୁତ। ମାନେ ଆମ ଟାଇଟିଲ୍ ହେଉଛି ସାର୍ଟିଫିକେଟ୍ ନାଁ ହେଉଛି ଗୋଛି ତ୍ରିଚିକା ରାଜପୁତ, ଗୋଛି ରିଚିକା ରାଜପୁତ, ମାନେ ତ୍ରିଚିକା ଆଣ୍ଡ ରିଚିକା। ସୋନମ ପାଣ୍ଡା 530 ସେ ଲେଖିଛନ୍ତି ରିଙ୍କି ଘରେ କାହାକୁ ବେଶୀ ଡରନ୍ତି, ଶାଶୁ ନା ଶାଶୁଙ୍କୁ? ତମେ କାହାକୁ ଡର? ଶାଶୁ ଡର, ଶଶୁର ଡର, ବାପାଙ୍କ ଉପରେ ଡର, ମମିଙ୍କ ଉପରେ ଏମିତି ଡର ନାହିଁ। ମମି ମିଶିଙ୍ଗରେ ସମସ୍ତଙ୍କ ଗାଁରେ ମାନେ ଶାଶୁ ବୋଉ ଭଲରେ ମିଶୁ ଆମେ ଡାଡ କଣ ନା ଯେତେବେଳେ ଡର ବେଶୀ। ସୋ ଯେତେବେଳେ ବି ରିଙ୍କିର କିଛି ତରକାରୀ କିଛି ଯଦି ଖରାପ ଫରାପ ହେଇଗଲା ବାପା ମୁହଁରେ କହିଦେ ଆଜି ଭଲ ଲାଗିଲା, ସେ ବାପା ସାଙ୍ଗେ ସାଙ୍ଗେ ଟେବୁଲ ଉଠିକି ଯିବେ। ସୋ ସେଠି ଟିକେ ରିଙ୍କି ଡର ଲାଗେ ଆଉ। ଗୋଟେ କ'ଣ ଗୋଟେ ବହୁତ TJAU ମାନେ ଗୋଟେ ନର୍ମାଲି ଗୋଟେ ୟୁଜର୍ ଆଇ ଡ଼ି ସେ ଲେଖିଛନ୍ତି ରିଙ୍କି ଚଷମା କାହିଁ ଲଗେଇଛନ୍ତି କୁହନ୍ତୁ? ସୋ ରିଙ୍କି ଆଜ୍ଞା ବୁଢ଼ୀ ହେଇଗଲେଣି, ଯାହାକି ତାଙ୍କ ଆଖି ପାୱାର କମି କମି ଗଲାନି, ବୁଢ଼ୀ ହେଇଗଲେନି, ଚକ୍ଷୁ ଦେଖାଯାଉନି। ମୋର ଏନର୍ଜି କମ୍ ଅଛି ମାନେ ପନିପରିବାକୁ ନେଇକି କେବେ ମୁଁ ଖୋଲିବି ଚିକେନ ଖାଇବି, ସମସ୍ତେ ଗାଳି କରିବେ, ଖାଲି ଚିକେନ ଖାଇବି, KFC ଚିକେନ ଖାଇବି, କେତେବେଳେ କଣ ଖାଏ ଅରେଞ୍ଜ କେବେ ଖାଇବନି କି ପିଜୁଳି କେବେ ଖାଇବନି, ଡାଲିମ୍ବ କେବେ ଖାଇବନି, ଆପେଲ୍ ତ ଜମା ଖାଇବନି, ଆମ୍ବ କେତେବେଳେ କେମିତି ଟିକେ ଟିକେ ଖାଇବନି, ଆମ୍ବ ଟିକେ ଭଲ ଲାଗେ ନା, ସବୁ କଦଳୀ କେତେବେଳେ ଟିକେ ଖାଏ ଆଣ୍ଡ ତା ବିନା ପାଇନାପଲ୍ ତ ଜମା ଛୁଇଁବନି, ପଣସ ତ ଜମା ଛୁଇଁବନି, ତାକୁ ବାସନାରେ କହିବ କି ନାଇଁ ସେଟା ଘର ହଟେଇ ଦିଅ, ମୁଁ ଆଗରୁ ସମୟ ହଟେଇ ଦିଅ। ସୋ ଭିଟାମିନ୍ କମ୍ ରହିବାରୁ ତାର ହେୟର ଫଲ୍ ହେଉଛି, ତା ସହିତ ତା ଆଖିକି ସାଇଡ୍ ବି ଆସିଗଲା। ମୋତେ କିଛି ବି ଦେଖା ମାନେ ସମସ୍ତେ କମେଣ୍ଟ କରୁଛନ୍ତି ଚଷମା ଖୋଲି ଦିଅ, କିନ୍ତୁ ଚଷମା ଯଦି ଖୋଲି ଦେଉଛି ମୋତେ କିଛି ଦେଖାଯାଉନି, ଆପଣ ଘରେ ରେଣ୍ଟ ଦଉଛନ୍ତି କି? ଗୋଟେ ଭିଡିଓରେ କହୁଥିଲେ ଆଜ୍ଞା ଆମେ ଘର ରେଣ୍ଟକୁ ଦେଇଛୁ, ଯୋଉଟା ଆମ ପୁରୁଣା ଘର ଯୋଉ ଅଛି ସେଟା ଆମ ଘରଠୁ ପୁରୁଣା ରିସେଣ୍ଟଲି ମାନେ ଆ ପୂର୍ବରୁ ଯୋଉ ଭିଡିଓଟା ପକେଇଥିଲି ଯୋଉ ଏନଗେଜମେଣ୍ଟ ଭିଡିଓ ମାନେ ରିଙ୍ଗ ସେରିମୋନିର ସେଟା ଆମ ପୁରୁଣା ଘର ପାଖାପାଖି ହେଇଥିଲା, ସେ ଘର ଆମେ ରେଣ୍ଟକି ଦେଇଦେଇଛୁ, ପୁରା ଚାରି ମହଲା ପୁରା ଆମେ ଭଡ଼ାକୁ ଦେଇଦେଇଛୁ। ସୋ ଆମେ ରେଣ୍ଟକି ଦେଇଛୁ ଏଠି, ଏଇଟା ବି ଆମ ନିଜ ଘର, ଏଠି ଆମେ ଆସିଲୁ, ନାଁ କିଛି ନାହିଁ,
ଇଏ ଲେଖିଛନ୍ତି ଅଧିକ ଭଲ କିଏ ତମ ଭାଉଜନ ରିଙ୍କି ଫ୍ୟାମିଲିରେ ଆଡଜଷ୍ଟମେଣ୍ଟ କରିବା ପାଇଁ କିଏ ପରଫେକ୍ଟ ସତ କହିବେ ଆଡଜଷ୍ଟମେଣ୍ଟ ସେମିତି କିଛି ବି ନାହିଁ ସୋ ଗୋଟେ କ୍ଲିଅର କଟ୍ କହିଦେଉଛୁ ଆଙ୍କ ମନ କଥା ଆମକୁ ଭଲ ଲାଗିବନି କି ଆମ କଥା ଆମକୁ ଭଲ ଲାଗିବନି ସୋ ସେଇ ମଝିରେ ଟିକେ ଝଗଡ଼ା ଝଗଡ଼ା ହେଇଯାଏ ଆଣ୍ଡ ଆଡଜଷ୍ଟମେଣ୍ଟ ତ ଆମେ ଦୁଇ ଭାଇ ଯାଙ୍କ ଆଡଜଷ୍ଟମେଣ୍ଟ ଅମିନାକ ସେମ୍ କ୍ୱେଶ୍ଚନ୍ ଟୁଜିବିକ ନାଁ କ'ଣ ଯାହାକୁ ମୁଁ କହିଥିଲି ତ୍ରିଚିକା ଆଣ୍ଡ ରୁଚିକା ଆଣ୍ଡ ଏଠି ଇତିଶ୍ରୀ ନାୟକ 8654 ନେଇଛନ୍ତି ରିଙ୍କି ଦିଦି ତମେ ଶାଶୁ ଶ୍ୱଶୁରଙ୍କୁ ବହୁତ ବହୁତ ଭଲ ତମେ ଦିନେ ସନ୍ଡେ ମର୍ଣ୍ଣିଂରେ 10:30 ତଳକୁ ଆସିଲା ତମ ଶ୍ୱଶୁର ରାଗିକି କହିଲେ ତମେ ରାଗିଗଲ ତମ ହଜବ୍ୟାଣ୍ଡ କେତେ ତମକୁ ବୁଝେଇଲେ ଆଉ ଶ୍ୱଶୁର ତମକୁ କହିବାକୁ ଦେଲେ ପ୍ରୋବ୍ଲେମ୍ ସଲ୍ଭ ହେଲା ମୋର ବି ଦିନେ ଉଠିବାରେ ଲେଟ୍ ହେଇଗଲା ଆଉ ହଜବ୍ୟାଣ୍ଡ ଆଉ ଶାଶୁ ଶ୍ୱଶୁର ମୋତେ ବାଡ଼େଇଲେ ଘରକୁ କହିଦେଲେ ଆଉ ଡାଇଭର୍ସ ନୋଟିସ୍ ପଠେଇଛନ୍ତି ମୋର ଭୁଲ ହେଇଯାଇଛି ବୋଲି ମୁଁ କହିଲି ବଟ୍ ସିଏ ଶୁଣି ନାହାନ୍ତି ମୋର 3 ଇୟର୍ସ ର ବେବି ବୟ ଅଛି ଆରେ ୟାର ମାନେ ଉଠିଲେ ବୋଲି କଣ ଡାଇଭର୍ସ ଦେଇଦେଲେ ଉଠିବାରେ ଶାଶୁଶ୍ୱରଙ୍କୁ ବାଡ଼େଇବା କଥା ତାକୁ ଡାଇଭର୍ସ ପେପର ଦବା କଥା ତିନି ବର୍ଷ ଛୁଆ ବି ଅଛି ଆପଣ କହୁଛନ୍ତି ସନ୍ଡେ ଥିଲା ନା ସେ ବାପା ଅଫିସ ଯିବେନି ସେଥିଲାଗି ଟିକେ ଉଠି ପାରିଲେ ଆଣ୍ଡ ତାପରେ 10:30 ବୋଧେ ଗଲେ ଛୁଆମାନେ ଛୁଆ ପିଲାଙ୍କ ମାନେ ଦେଖ ଆମେ ସମସ୍ତେ ଅଫିସିଆଲି ଯାଉଛୁ ସୋ ସନ୍ଡେ ଗୋଟେ ଦିନ ଫ୍ରି ରହୁଛୁ ସବୁଦିନ ବାପା ଲଞ୍ଚ ବକ୍ସ ନେଇକି ଯିବେ ଇଏ ଯଦି ନଗଲା ଦେନ୍ ସେଇଦିନ ଘରେ ହଙ୍ଗାମା ହବା କଥା ପକ୍କା କାହିଁକି ମାନେ ବାପାଙ୍କ ଅଫିସ 8:30 ସେ ବାହାରି ଯିବେ 9:15 ସେ ଅଫିସ ପାଖରେ ରିପୋର୍ଟ କର 9:30 ସୁଦ୍ଧା ସୋ 8:30 ଲଞ୍ଚ ଯଦି ନହେଲା ଦେନ୍ ବାପା କେରିକେର ହବା କଥା ସୋର୍ ପକ୍କା ସୋଟା ସୋ ଆଣ୍ଡ ଏଉଟା ଯୋଉ ଆପଣ କହିଛନ୍ତି କି ଆପଣ ଉଠିଥିଲେ 10:30 ଆସିକି ଯାହା ଶ୍ୱଶୁର ତମକୁ ମାରିଲେ ତା ସହିତ ଘରକୁ ତମ ଘରକୁ ବି କହିଦେଲେ ଡାଇଭର୍ସ ନୋଟିସ୍ ପଠେଇଛନ୍ତି ମୋର ଭୁଲ ହେଇଯାଇଛି ବୋଲି ମୁଁ କହିଲି ବଟ୍ ସିଏ ଶୁଣି ନାହାନ୍ତି ମୋର 3 ଇୟର୍ସ ର ବେବି ବୟ ଅଛି ଆଣ୍ଡ ଏମିତି ତ ହବା କଥା ନୁହଁ ବଟ୍ ଆଣ୍ଡ ଯଦି ବି ଡାଇଭର୍ସ ସିଏ ନୋଟିସ୍ ପଠେଇଛନ୍ତି ସୋ ତମ ଫ୍ୟାମିଲିରେ କ'ଣ କଥାବାର୍ତ୍ତା ହୁଅନ୍ତୁ ଆଣ୍ଡ ବଟ୍ ଏଇଟା ଯାହା ବି ଶାଶୁ ଶ୍ୱଶୁର ବାଡ଼େଇଛନ୍ତି ଗୋଟେ ଭୁଲ କରିଛନ୍ତି ବୋହୁକୁ କେବେ ମାରିବା କଥା ନୁହଁ ହଁ ଗାଲିମନ୍ଦ ଠିକ୍ ଅଛି ଝଗଡ଼ା ଠିକ୍ ଅଛି ବଟ୍ ଏମିତି ମାରିକି ଡାଇଭର୍ସ ଦବା କଥା ଗୋଟା ବି ବେବି କି ଥାଇକି ଗୋଟା ତ ଭୁଲ ମୁଁ ଜାଣିବାରେ ଗୋଟା ଭୁଲ ଡାଇଭର୍ସ ଦବା କଥା ତ ବହୁତ ବହୁତ ବଡ ଭୁଲ ତାଠୁ ବଡ ଭୁଲ ଶାଶୁ ଶ୍ୱଶୁର ବୋହୁକୁ ମାରିବା କଥା ଗୋଟା ସବୁଠୁ ଭୁଲ ଗୋଟା ତ ଠିକ୍ ନୁହଁ ଗୋଟା ମୋ ମୁଡ୍ ପୁରା ଡିସାପଏଣ୍ଟେଡ୍ ହେଇଗଲା ଏଇ କମେଣ୍ଟ ପଢିକି ମୁଁ ଗୋଟେ ପଢିନଥିଲି ବଟ୍ ପଢିକି ବହୁତ ମୁଡ୍ ଖରାପ ହେଇଗଲା ତ ଡାଇଭର୍ସ ତ ହବା କଥା ନୁହଁ ବଟ୍ ଆଇ ପ୍ରେ ଫର୍ ଗଡ୍ କି ଆପଣ ହଜବ୍ୟାଣ୍ଡ ଆଣ୍ଡ ଆପଣଙ୍କ ମିଶିକି ରୁହନ୍ତୁ ଶ୍ୱଶୁର ଶ୍ୱଶୁର ତ ଏମିତି କହିବି ରହିବି ବଟ୍ ହୋପ୍ସ ଆପଣ ବୁଝନ୍ତୁ ଆପଣ ହଜବ୍ୟାଣ୍ଡକୁ ଯଦି ବି ସେ ରାଗିଗଲେ ଦେନ୍ ଅଲଗା ହେଇକି ଅଲଗା ରୁହନ୍ତୁ ଭଲ ରହିପାରିବେ ବଟ୍ ଯଦି ବି ଶ୍ୱଶୁର ଶ୍ୱଶୁର କିଛି ପ୍ରୋବ୍ଲେମ୍ ହେଉଛି ଦେନ୍ ଆପଣ ଅଲଗା ରୁହନ୍ତୁ ବଟ୍ ଶ୍ୱଶୁର ଶ୍ୱଶୁର ହାତ ଉଠେଇବା କଥା ଠିକ୍ ନୁହଁ ଓଟା ମୋ ଭାଇ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଏତେ ହେଲ୍ଦି ସବୁ କ'ଣ ପାଇଁ ହେଲ୍ଦି ହବାର ରାଜ କ'ଣ ଟିକେ କୁହ ସୋ ରିଙ୍କିକୁ ପଚାର କାହିଁକି ମାନେ ଯେତେବେଳେ ରିଙ୍କି ଆଇଥିଲେ ବହୁତ ଧିକିଟି ଥିଲେ ଆପଣମାନେ ମୁଁ ଫଟୋ ଛାଡ଼ିଦେବି ବହୁତ ପତଳା ଥିଲେ ସୋ ଏବେ ରିଙ୍କି ହେଲ୍ଦି ହେଇଛନ୍ତି କାହିଁକିନା ଆମେ ତ ଛୋଟ ବେଳେ ଆମେ ହେଲ୍ଦି ହେଇକି ଅଛୁ ମୋ ମମି ହେଲ୍ଦି ବାବା ହେଲ୍ଦି ମୋ ଭାଇ ତ ହେଲ୍ଦି ମୋ ଭାଉଜ ବି ସିଏ ଭାଉଜ ବାପା ଟିକେ ମୋଟା ହେଇକି ଅଛନ୍ତି ନା ତାପରେ ଭାଉଜ ବି ଟିକେ ମୋଟା ଥିଲେ ଏଠି ଆଉ ଟିକେ ମୋଟା ହେଇଗଲେ ଆଉ ରିଙ୍କି ପତଳା ଥିଲେ ରିଙ୍କି ପଚାରନ୍ତୁ ସିଏ କାହିଁକି ହେଲ୍ଦି ହେଲେ କୁହ
ସେଠି ଆମ ଘର କଣ ଯାହା ଦରକାର ସେଟା ସାଙ୍ଗେ ସାଙ୍ଗେ ଆସିଛୁ। ଯଦି ବି ଯାହା କହିଲୁ ଦେଖ ବାପାଙ୍କୁ ଯାହା ପସନ୍ଦ ହେଲା କି ମୋ ମତ ହଉଛି ମୁଁ ହେଲ୍ଦି ହେବାର ରାଜ ହଉଛି କି ମୋ ଘରଟି ଶାଗ ପନିପରିବାକୁ ଟୋଟାଲି ଖାଏନି ଆଉ ପଖାଳ ଭାତ ଖାଏନି। ଘରେ ଟୋଟାଲି ପଖାଳ କଲେ ମୁଁ ଗେରେ ଗେରେ କି ସୁଧେ ପାଟି କରେ କିନ୍ତୁ ଏଠିକି ଆଇଲା ଦିନ ମୁଁ ମାନେ କେଏଫସି ଖାଉଛି ସବୁ ମଣ୍ଡି ଖାଉଛି ରୋଲ ଖାଉଛି ତାପରେ ପିଜ୍ଜା ବର୍ଗର ପିଜ୍ଜା ରୋଲ ମାନେ ବର୍ଗର ମୋର ଫେଭରେଟ ନୁହଁ ମୁଁ ବେଶୀ ଭଲ ପାଏ ମଣ୍ଡି ହଲିମ ପିଜ୍ଜା ତ ଖାଉ ନା ପିଜ୍ଜା ମୁଁ ଖାଏ ବର୍ଗର ତ ଖାଏ ତମେ ଜାଣିଛ ପିଜ୍ଜା ମୁଁ ଖାଏ ସାଣ୍ଡୱିଚ ତ ଖାଉ ନା ସାଣ୍ଡୱିଚ କେତେବେଳେ କେମିତି ଗୋଟେ ଖାଏ ନହେଲେ ପିଜ୍ଜା ଖାଏନି ପିଜ୍ଜା ମୋତେ ପସନ୍ଦ ସେ ଗୋଟେ ବାହାଘର ପୂର୍ବରୁ ସେ ଖାଉ ନଥିଲେ ଏବେ ଖାଇକି ହେଇଗଲା ଆଣ୍ଡ ତାପରେ ଏଠି ଚିକେନ ମଟନ ତା ସହିତ ଅଣ୍ଡା ଏମିତି ସବୁକିଛି ଚାଲିଛି ଆମ ଘରେ ଆଉ ନା ତେଜସ୍ୱିନୀ ପଣ୍ଡା ଲେଖିଛନ୍ତି ଦିଦି ଟ୍ୱିନ୍ସ ବେବି ଆଉ ପୁଅ ପାଇଁ ନୂଆ ରୁମ୍ କରନ୍ତୁ। ସୋ ଆଜ୍ଞା ହାଇଦ୍ରାବାଦରେ ଯଦି ଆପଣ ଯଦି ଗୋଟେ ଘର କରିବେ ଦେନ୍ କୋଟି କୋଟି ଟଙ୍କା ଦରକାର ଆଣ୍ଡ ଯଦି ବି ଆପଣ ଯଦି ଗୋଟେ ଯଦି ଫ୍ଲାପ୍ ଉଠେଇବେ ତ କମ୍ ସେ କମ୍ 30-40 lakh ଟଙ୍କା ଦରକାର। ସୋ ଏବେ ତ ସେମିତି କିଛି ନାହିଁ ବଟ୍ ହୋପ୍ ସୋ ଆଗକୁ ଅଛି ପ୍ଲାନିଂ ଅଛି ଯାହାକି ଆହୁରି ଲାଗିଯିବ 3-4 ବର୍ଷ ଖଣ୍ଡେ ଲାଗିଯିବ। ସୋ ଏଇ ଘର ଉପରେ ହଉ କି ନହେଲେ ଆମ ସାମ୍ନାରେ ହଉ କିଛି ରୁମ୍ସ ବନେଇବୁ। ଏବେ ଛୁଆ ତ ଛୋଟ ଛୋଟ ଅଛନ୍ତି ନା ସୋ ସେ ଯେତେବେଳେ 4th-5th class ପଢି ଲାଗିଲେ ତାଙ୍କ ପାଇଁ ନିହାତି ଗୋଟେ ଗୋଟେ ସେପରେଟ୍ ରୁମ୍ ତମେ ଦେବ ସମସ୍ତ ମାନେ ଏଇନେ 5-6 ଅଛନ୍ତି ନା 5-6 କ'ଣ 3-4 ରୁମ୍ ବନେଇବୁ। ଫ୍ୟୁଚର୍ରେ ପ୍ଲାନିଂ ଅଛି ଏବେ ତ କିଛି ନାହିଁ ସିଏ ଆମ ହାତରେ ରହୁଛନ୍ତି ସୋ ଯେତେବେଳେ ବି ସିଏ ତାଙ୍କର ରହିପାରିବେ ଗୋଟେ ରୁମ୍ରେ ଅଧିକା ଭଲ କିଏ ବଡ ଭାଇଙ୍କ କୋଉ ଜବ୍ କରନ୍ତି ଆଉ କଣ ବିଜନେସ କରନ୍ତି ଜଣେଇବେ। ସୋ ବଡ ଭାଇ ତ ମୋର ସିଏ ଗୋଟେ ରେଲୱେ ଏମ୍ପ୍ଲୟ ଆଣ୍ଡ ଗୋଟେ ଭଲ ପୋଜିସନରେ ସିଏ ଅଛି ଭଲ ପୋଷ୍ଟରେ ଅଛି ଆଣ୍ଡ ଭାଇଙ୍କର ସର୍ଭିସ ହେଇକି ବି 10-11 ବର୍ଷ ଖଣ୍ଡେ ହେଇଗଲାଣି ରେଲୱେରେ ଚାକିରି କରିକି ସାଉଥ ସେଣ୍ଟ୍ରାଲ ରେଲୱେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆଣ୍ଡ ବିଜନେସ କାମକୁ ଆସିଲା ସବୁ ଷ୍ଟାର୍ଟିଂରେ ଆମର କାର୍ ଟ୍ରାଭେଲ ବିଜନେସ ଥିଲା ଆମର କାର୍ ଚାଲୁଥିଲା ବହୁତ ଗୁଡ଼ିଏ କାର୍ ଥିଲା ବଟ୍ ଯେମିତି କୋରୋନା ଆସିଗଲା କୋରୋନାରେ ବହୁତ ଲସ୍ ହେଇଗଲା ସୋ ଟ୍ରାଭେଲ ସବୁ କାଢ଼ିଦେଲୁ। ତାପରେ ଏବେ ଆମର କିଛି ଷ୍ଟୋର୍ସ ମାନେ ଜେନେରାଲ ଆମ କିରାନା ଷ୍ଟୋର୍ସ ଅଛି ଆମର 3-3 ଦୋକାନ ଚାଲିଛି ସୋ ସେଇ ବିଜନେସରେ ଅଛୁ ଆଉ। ସୋ ଜବ୍ କମ୍ ବିଜନେସ୍ ରହୁଛୁ ସୋ ଟିକେ ଲାଇଫରେ ଆକ୍ଚୁଆଲି ଆମେ ଟିକେ ବିଜି ରହିଯାଉଛୁ ଆଣ୍ଡ ଭିଡ଼ିଓ ଆସିଲା ଆସକୁ ମୁଁ ହିଁ କେତେବେଳେ କେମିତି ମ୍ୟାଡ଼ାମ୍କୁ ନେଇକି ଟାଇମ୍ ନେଇକି କେତେ କେତେ ଭିଡ଼ିଓ ବନାଉଛୁ ରିଲ୍ସ ବନାଉଛୁ ସୋ ସେଇଆ ଆଉ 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 କ'ଣ କହିବି ଆଉ ସେତିକି ତାଠୁ ଅଧିକ କିଛି ନାହିଁ। ଆଣ୍ଡ ମାମୁନି ପାତ୍ର ଭାଇ ତମ ମ୍ୟାରେଜ୍କୁ କେତେ ଇୟର୍ସ ହେଲାଣି ଆଣ୍ଡ ଭାଉଜଙ୍କ ଖାଇବାକୁ ବହୁତ କଣ ଖାଇବାକୁ ବହୁତ ଭଲ ଲାଗେ ଆଣ୍ଡ ଭାଉଜଙ୍କ ତମ ଉପରେ କଣ କଲେ ବେଶୀ ରାଗନ୍ତି ଲଭ୍ ୟୁ ଭାଉ ଭାଇ ଭାଉଜ ସବୁ ଭଲ ଖୁସିରେ ରୁହ ଗଡ୍ ବ୍ଲେସ୍ ୟୁ ଭାଉଜ କଣ ସରି ଭାଉଜକୁ କଣ ଖାଇବାକୁ ଭଲ ଲାଗେ ଆରେ କୁହ ବାବା ତମକୁ କୋଶ୍ଚିନ୍ ପଚାରୁଛନ୍ତି ଫ୍ରୁଟ୍ ଛାଡ଼ ଦେଇ ନନଭେଜ ସବୁ ଭଲ ଲାଗେ ସେଇଆ କହୁନ ନନଭେଜ ମୋର ବହୁତ ପସନ୍ଦ ନନଭେଜ କୋଉ ଜିନିଷଟା ପସନ୍ଦ ନନଭେଜରେ ଚିକେନ ସୋ କୁନି ଝିଅ ଟିକେ ଉଠି ପଡ଼ିଲି ସେଥିପାଇଁ ରିଙ୍କି ବ୍ରେକ୍ ନେଇଗଲେ ଆଣ୍ଡ ଏବେ କଣ୍ଟିନ୍ୟୁ ମୁଁ କରିବି କିଛି କ୍ୱେଶ୍ଚନ ସବୁ କିଛି ରହିଯାଇଛି ଆଉ 7-6-8 ସେ ଲେଖିଛନ୍ତି ରିଙ୍କି ଦିଦି ପ୍ଲିଜ ମୋ କ୍ୱେଶ୍ଚନକୁ ଆନ୍ସର ଦେବେ ଆପଣ କେବେ ମୟୂରଭଞ୍ଜ ବାରିପଦାକୁ ଆସିଛନ୍ତି ପ୍ଲିଜ କେବେ ବୁଲିବାକୁ ଆସନ୍ତୁ। ସୋ ମୟୂରଭଞ୍ଜ ବାରିପଦାକୁ ସେ ତ କେବେ ଯାଇନାହାନ୍ତି ବଟ୍ ହୋପ୍ ସୋ କେବେ ବାରିପଦା ଆଡ଼େ ବୁଲିବାକୁ ଯିବା ସେଠି ବି ଆମ ସବସ୍କ୍ରାଇବର ମାନେ ଆମ ଭିୟର୍ସ ମାନେ ଭୋଜନ ଅଛନ୍ତି ସୋ ଟାଇମ୍ ମିଳିଲେ ନିଶ୍ଚିନ୍ତ ବାରିପଦାକୁ ଯିବା ବଟ୍ ଇଙ୍କେ ତ କେବେ ଯାଇନାହାନ୍ତି।
एंड ऋतु प्रधान सी लिखिंट हैदराबाद कौ जगह रही ऑलरेडी कही सो आम हैदराबाद ईसीएल कुशाईगुड़ा राधिका लेन रे से जगह रोज एंड भाई आप फैमिली समस्त रेलवे पोस्ट जॉब करते ना ब्लॉग रे देखी तो यस भाई मो भाई एंड बाबा तीन जन आम रेलवे पोस्ट रेलवे चाकरी कर आहरी सर्विस अच्छी बापा भी रिटायरमेंट है ना आहरी तीन चार सर्विस अच्छी भाई रो तो ये 10 वर्ष खंडे चाकरी है मोर तो 7 वर्ष खंडे मो चाकरी है बट मोर तीन टा ट्रांसफर नहीं आगे चेन्नई थी चेन्नई पर कर्णाटक आसली कर्णाटक पर फिर एवं हैदराबाद अच्छे सो हैदराबाद अच्छी एंड देखा जाओ फ्यूचर में जदि हम ओडिशा आसले आसवा ना नहीं इसके मिट्टू आपके बच्चे कितने हैं सो आज्ञा मेरे बच्चे तो 3 है फिलहाल तो पहले 1 बेटा हुआ था उसके बाद दो जुड़े हुए बेटी हुए गुण आस सुजाता मोहंती भाई आपन कौन तेलुगु कैश कौन नहीं आज्ञा मोर तेलुगु कैश नुह मो खंडे हत आम चाषी घर आमर आम से ओडिशा ही आम घर आम डिस्ट्रिक्ट हूँ खोर्धा आम तेलुगु खाली ये जन्म हो जाए बापा मम्मी आम ओडिशा रही बापा मम्मी ये रेलवे चाकरी कर बापा रेलवे चाकरी कले जाकि बापा भी आग कर्णाटक हैदराबाद रही पुणा आम हैदराबाद जन्म हेलु सो ये पढ़िलु ये चाकरी कलु सो आम गोटे तेलुगु पिला भलिया लगुचु तेलुगु परफेक्ट कहु तेलुगु परफेक्ट लिखु तेलुगु परफेक्ट पढ़ु बट ओडिया ना लिखिपारि ना पढ़ीपरि बट कहु बहुत भलसे जो दिन मुझे ब्लॉगिंग कल मैरेज कली सो ओडिया भलि कहीपी एंड कथा भी हो पड़े बट ओडिया जो जदि ओडिया किसी लेखा आसो मुझे पढ़ी पारि सो रिंकुर हेल्प नहीं कि से कमेंटा पढ़वी तार रिप्लाई मुझे इंग्लीश से ओडिया देवी लास्ट एंड फाइनल क्वेश्चन आपन भौज प्रेगनेंट कि सो ये भिडटे मुझे समस्त की तो जनईदेगी प्रेगनेंट अच्छा कि ना सो बहुत शीघ्र आप जानपर से प्रेगनेंट अच्छा कि ना होप सो गाइज मु तो बहुत भिडे प्रेगनेंट नहांती बोल कि सो आप सो टाइम माइंड रखु प्रेगनेंट सी नहांती बट तक प्लानिंग अच्छी होप सो जब भी के खुशी खबर हम निश्चिंत आपको मुझे जनईबी सो आपठ अधिक मोर कहीं ना कि आपठ बड़ मोर कहीं ना जब खुशी खबर है मुझे निश्चिंत आपको जनईबी सो आई होप सो गाइज आप समस्ते आम उत्तर आपारे जदि भी किसी मिसिंग रहीगला देन क्षमा करेंगे देन कमेंट बॉक्स रे लिखिदेवे मुझे थे आप क्वेश्चन रत्तर मुझेदेवी जदि भी किसी आहार जदि भी किसी आर कि प्रश्न किसी रहीगला क्वेश्चन किसी अच्छी देन ये कमेंट बॉक्स रे आप पचारिपारे जहाँकि मुझे रिप्लाई देदेवी सो रही आज्ञा जय जगन्नाथ।